ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଏବେ ଆରମ୍ଭ କରିବା ଭକ୍ତ କବି ବଳରାମ ଦାସଙ୍କ ବିରଚିତ ବ୍ରହ୍ମାଣ୍ଡ ଭୂଗୋଳର 72ତମ ଅଧ୍ୟାୟ। ଅର୍ଜୁନ ଉବାଚ। ଅର୍ଜୁନ ବିନୟ ଭାବରେ ପଡ଼ଇ କୃଷ୍ଣର ପୟରେ, କଥାଏ ପଚାରିବି ମୁହିଁ, ଫେଡ଼ିବ ସଂଶୟ ଗୋସାଇଁ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ଭଇ। ବୃକ୍ଷର ଫଳ ସେ ଭଞ୍ଜିଲା କେମନ୍ତେ ଜଳରେ ପଡ଼ିଲା, ଏ କଥା କହ ଦଇତାରି। ନମସ୍ତେ ମୁକୁନ୍ଦ ମୁରାରୀ। ଶ୍ରୀ ଭଗବାନ ଉବାଚ। ଭୃତ୍ୟ ବଚନେ ଚକ୍ରଧର କହନ୍ତି ଭୂଗୋଳ ବିସ୍ତାର। ଦେହକୁ ବୃକ୍ଷ ବୋଲି ଜାଣ, ଜୀବ ପରମ ଦୁଇ ପୁଣ। ଏ ବୃକ୍ଷେ ବେନି ପକ୍ଷୀ ଥାନ୍ତି, ଏକ ଆରକେ ନ ଦେଖନ୍ତି। ପାପ ଫଳଟି ସେ ଅଟଇ, ଜୀବତା ଅବଶ୍ୟ ଭୁଞ୍ଜଇ। ପରମ ଥାଇ ପକ୍ଷୀ ରୂପେ ଉଦାସୀ ମତେ ସର୍ବ ଦେଖେ। ବୀଜଟି ପାପ ଫଳ ପାଇ ମାୟା ଜାଲରେ ସେ ପଡ଼ଇ। କହଇ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳ ପ୍ରକାଶ। ଇତି ଶ୍ରୀ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନେ ହରି ଅର୍ଜୁନ ସମ୍ବାଦେ 72ତମ ଅଧ୍ୟାୟ ସମାପ୍ତ। ଆଗାମୀ ଅଧ୍ୟାୟରେ ଜଣେ ଭାଇ କମେଣ୍ଟ କରିଥିଲେ କି ଶଙ୍ଖ ନାଭି ଆରମ୍ଭ କରିବାକୁ। ଶଙ୍ଖ ନାଭି ଅଧା ଥିଲା, ତ ତାକୁ ଶେଷ କରିଦେବା। ତାପରେ ଆପଣମାନେ କହିବେ, କାରଣ ମୁଁ ବି ସାଂସାରିକ ଜୀବନଯାପନ କରୁଛି ଆଉ ଭଗବାନଙ୍କ କୃପାରୁ ମୋତେ ଗୋଟେ ପୁତ୍ର ସନ୍ତାନ ହେଇଛି। ମୋ ପୁଅକୁ 2 ବର୍ଷ ହବ ଏବେ, ଆଉ ମୁଁ ବି ତାକୁ ଏଇ ଆଧ୍ୟାତ୍ମିକ ମାର୍ଗରେ ନେବାକୁ ଚାହୁଁଛି। ତେଣୁକରି ସାଂସାରିକ ଜୀବନରେ ମୁଁ ବି ଗୋଟେ ଜାଗାରେ, ପ୍ରାଇଭେଟ ଜାଗାରେ ଚାକିରି କରିଛି। ତେଣୁକରି ଏବେ ଆଉ ମୁଁ ବହି ପଢ଼ି ପାରୁନି ବହୁତ, କି ଭିଡ଼ିଓ ବି ଆସିପାରୁନି ପ୍ରତିଦିନ। ମୁଁ ଚେଷ୍ଟା କରିବି ପ୍ରତିଦିନ ଭିଡ଼ିଓ ଆଣିବାକୁ, କିନ୍ତୁ ଅଫିସ ଆଉ ପୁଅକୁ ଟିକେ ସମୟ ଦେବା, ଏସବୁ, ନିଜେ ଟିକେ ବହି ପଢ଼ାପଢ଼ିରେ ସମୟ ଟିକେ ବିତି ଯାଉଛି, ଆଉ ସମୟ ହେଉନି। ସେଥିପାଇଁ ମୁଁ ଆଉ ଆଣିପାରୁନି ଭିଡ଼ିଓ। କିନ୍ତୁ ଏଥର ଚେଷ୍ଟା କରିବି ରୀତିମତ ଭିଡ଼ିଓ ଆଣିବାକୁ। ଆଉ ଆ ପରେ ଆମେ କ'ଣ ଆରମ୍ଭ କରିବା? ଶଙ୍ଖନାଭି ତତ୍ତ୍ୱ ତ ଶେଷ କରିଦେବା, ଆଉ ଆମର ତାପରେ ଆମେ ଭାଗବତ ମହାପୁରାଣ। ମୁଁ ଏବେ ଆଣିଛି ଭାଗବତ ମହାପୁରାଣ, ରାମଚରିତ ମାନସ, ଶ୍ରୀ ରାମଚରିତ ମାନସ, ଭାଗବତ ମହାପୁରାଣ, ଭଗବତ ଗୀତା। ଆ ଭିତରୁ ଆମେ କୋଉଟା ଆରମ୍ଭ କରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଯାହା ଜଣେଇବେ, ସେଇ ହିସାବରେ ଆମେ ଆରମ୍ଭ କରିବା ଆଉ ରେଗୁଲାର। କାରଣ ମୁଁ ବି ମୋ ଜୀବନରେ ପ୍ରଥମ ଭାଗବତ ଆରମ୍ଭ କରିବି, ଆଉ ଏ ଭାଗବତରେ ଶ୍ଲୋକ ସହିତ ତାର ଅର୍ଥ ଅଛି। ପ୍ରତିଦିନ ଆମେ ଗୋଟେ ଗୋଟେ ଅଧ୍ୟାୟର ଶ୍ଲୋକ ସହିତ ଅର୍ଥ ପଢ଼ିବା ଆଉ ଜାଣିବା। ମୁଁ ବି ପ୍ରଥମ ପଢ଼ିବି। ଯଦି ମୋର କିଛି ଭୁଲ ରହିଯିବ, ଆପଣମାନେ ମୋତେ କ୍ଷମା କରିଦେବେ। ମୋର ଏହା ଲକ୍ଷ୍ୟ କି ମୁଁ ନିଜେ ପଢ଼ିବା ସହିତ ଭଗବତ କଥାକୁ ପ୍ରଚାର ପ୍ରସାର କରିବି। ଆଜିକାଲି ଯୁଗରେ ତ ବହୁତ କିଛି ଖରାପ ଜିନିଷ ଭାଇରାଲ ହେଉଛି, ଆଉ ୟୁଟ୍ୟୁବ ମୋର ପେସା ନୁହେଁ, ଏଇଟା ମୋର ଗୋଟେ ନିଶା, ଭଗବତ କଥାକୁ ପ୍ରଚାର ପ୍ରସାର କରିବାକୁ। ଆମ ଚ୍ୟାନେଲରେ ତ ଲକ୍ଷ ଲକ୍ଷ ଲୋକ ଦେଖୁନାହାନ୍ତି, କିନ୍ତୁ ଯେଉଁ 50 ଜଣ କି ଯେଉଁ 100 ଜଣ ଲୋକ ଦେଖୁଛନ୍ତି, ସେଇ 100 ଜଣ ଲୋକଙ୍କ ପାଇଁ କି ସେଇ 10 ଜଣ ଲୋକଙ୍କ ପାଇଁ ମୁଁ ପଢ଼ିବି, ଆଉ ପଢ଼ିବା ସହିତ ୟୁଟ୍ୟୁବ ଚ୍ୟାନେଲରେ ପ୍ରଚାର ପ୍ରସାର କରିବି, ସେମାନେ କେମିତି ଶୁଣିବେ। ଆଉ ଏଠି ମୋ ପାଖରେ ଆଉ ଗୋଟେ ବି ଅଛି, ଶ୍ରୀ ଭକ୍ତ ଚରିତାମୃତ। ଏ ବି ଗୀତା ପ୍ରେସର। ମୁଁ ଯାହା ସବୁ ଆଣିଛି, ସବୁ ଗୀତା ପ୍ରେସର। ମାଳିକାର ବି ଅନେକ ଗ୍ରନ୍ଥ ଅଛି, କିନ୍ତୁ ମୁଁ ଏବେ ଚାହୁଁଛି ମାଳିକାକୁ ଛାଡ଼ିକି ଆମେ ଟିକେ ସବୁଠାରୁ ଅଷ୍ଟାଦଶ ମହାପୁରାଣରେ। ଯେଉଁଟା ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ମହାପୁରାଣ। ଆମେ ଟିକେ ଭାଗବତ ମହାପୁରାଣ ପାଠ କରିବା। ମୁଁ ବି ଟିକେ ପାଠ କରିବି, ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରିବି ଗୋଟେ ଗୋଟେ ଅଧ୍ୟାୟ ଆଣିବାକୁ। ଚେଷ୍ଟା କରିବି ରାତି 3ଟା 3:30ରୁ ଉଠି କେମିତି ଗାଧେଇକି ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ଆମେ ଭାଗବତ ପାଠ ଟିକେ କରିବା। ଜୀବନରେ ଆଉ କିଛି ନାହିଁ। ଆଉ ଆଜି ମୁଁ ଏ ମାର୍ଗକୁ ପ୍ରଭୁଙ୍କର କୃପାରୁ ଆସିପାରିଛି, ପ୍ରଭୁଙ୍କର ଶରଣାପନ୍ନ ହେଉଛି। ଏ ସଂସାରରେ ସବୁ ମିଛ, କେବଳ ପ୍ରଭୁ ହିଁ ସତ୍ୟ, ଆଉ ସବୁ ମିଥ୍ୟା। କିନ୍ତୁ ଯେହେତୁ ଆମେ ସଂସାରରେ ଜନ୍ମ ନେଇଛନ୍ତି, ଆମକୁ ଆମ କର୍ତ୍ତବ୍ୟ ତ କରିବାକୁ, ମୋତେ ଗୋଟେ ପିତା ହିସାବରେ ମୋର କର୍ତ୍ତବ୍ୟ କରିବାର ଅଛି, ଗୋଟେ ପତି ହିସାବରେ, ଗୋଟେ ପୁତ୍ର ହିସାବରେ ମୋତେ ଯେଉଁ ଯେଉଁ କର୍ତ୍ତବ୍ୟ ଭଗବାନ ଦେଇଛନ୍ତି, ମୁଁ ତାକୁ କେମିତି ସୁଚାରୁ ରୂପେ ତୁଲେଇବି, ସେଇଟା ମୋର ଲକ୍ଷ୍ୟ। ଆଉ ଭଗବତ କଥାକୁ ପ୍ରଚାର ପ୍ରସାର, ଏତିକି କହୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ ଯେ ଆମେ ଆଗାମୀ ଅଧ୍ୟାୟରେ କ'ଣ ଆରମ୍ଭ କରିବା। ଶ୍ରୀ ରାମଚରିତ ମାନସ, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା, ଆଉ ସପ୍ତାହକୁ ଗୋଟେ ଦିନ ଆମେ ଶ୍ରୀ ଭକ୍ତ ଚରିତାମୃତରୁ, ଏଇଟା ଅଛି ଶ୍ରୀ ଭକ୍ତ ଚରିତାମୃତ, ସପ୍ତାହକୁ ଗୋଟେ ଦିନ ଆମେ ଏଇ ଭକ୍ତ ଚରିତାମୃତରୁ ଗୋଟେ ଗୋଟେ ବିଷୟ ବା ଗୋଟେ ଗୋଟେ ଭକ୍ତଙ୍କର କଥା ଆଲୋଚନା କରିବା ବା ପାଠ କରିବା ଆଉ ଜାଣିବା। ରହୁଛି, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।